ସମସ୍ତଙ୍କୁ ଜୁହାର ମୁଇଁ ହିମାଦ୍ରି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକୁ ୱେଲକମ୍ କରୁଛି। ଆଶା କରୁଛି ଆପଣମାନେ ଭଲେ ଥିବେ, ମୁଁ ବି ଭଲ ଅଛି। ତ ମୁଁ ଏଇଟା ଅଛି ଆମର କିଚେନ୍ରେ, ଆଉ ଆଜି ମୁଁ ଆପଣଙ୍କର ସାଙ୍ଗେ ଗୋଟେ ବହୁତ ସୁନ୍ଦର ରେସିପିଟେ ସେୟାର କରିମି, ହେଲ୍ଦି ରେସିପିଟେ ସେୟାର କରିମି। ତ ଭିଡ଼ିଓକୁ ଆଜି ଲାଷ୍ଟ ତକ ଦେଖିବି, ଯଦି ଭିଡ଼ିଓ ଭଲ ଲାଗିବ ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଜି ମୁଁ ନୂଆ ଆସିଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, ସେୟାର କରିମି। ସେଇଟା ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି, ହେଲା ବହୁତ ଦିନ ହେଲାନ ମୋର ଇନଷ୍ଟାଗ୍ରାମ ପେଜ୍ରେ ଆସୁଛି ସେ ରେସିପିଟା, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ କେକ୍ ବି ଟିକେ ଖାଇବା ଲାଗି ଇଚ୍ଛା ଥିଲା। ତ ଆଜି ଯେନ୍ ରେସିପିଟା ମୁଁ ଆପଣଙ୍କ ସହ ସେୟାର କରିମି ସେଟା ହେଉଛି ଅଟା ଆଉ ଗୁଡ଼ର କେକ୍। ଆଉ ବହୁତ ହି ଡେଲିସିୟସ୍ ବନିଥିଲା, ବହୁତ ହି ଟେଷ୍ଟି ବନିଥିଲା, ଆଉ ବହୁତ ବଢ଼ିଆ ଲାଗିଥିଲା, ସ୍ପଞ୍ଜି ବି ହେଇଥିଲା। ଦେଖୁନ୍ ଅଟା ଆଉ ଗୁଡ଼ର କେକ୍ ବନାବାର ଲାଗି ମୁଁ ଏଇଟା ନେଇଯାଉଛି ଗୁଡ଼, ଆଉ ଗୁଡ଼କେ ଟିକେ ଭଲସେ ଟିକେ ମେସ୍ କରିଦେଇଥିବେ ଯଦି ବେଶୀ ଟାଣ ଥିବା ବେଲେ। ତ ଗୁଡ଼କେ ଟିକେ ଭଲସେ ମେସ୍ କରିସାରିଲା ପରେ ଏଥିରେ ମୁଇଁ ଏବେକା 3-4 ଚାମଚ ତେଲ ଦେମି, ଆଉ ଏଇଟା ରନ୍ଧା ତେଲ ବି ଦେଇପାରବେ ଆଉ ବଟର ବି ଦେଇପାରବେ। ତ କୁକିଂ ଅଏଲ୍କେ ମୁଇଁ ଦେଇସାରିଲା ପରେ ତାକେ ଟିକେ ମୁଇଁ ଭଲସେ ଟିକେ ମିକ୍ସ କରିଦେମି। ତାପରେ ମୁଇଁ ଏଥିରେ ଏବେକା ଦହି ଗୋଟେ ବାଉଲ୍ ମୁଇଁ ଦଉଛେ। ଆଉ ଦେଖୁନ୍ ମୁଇଁ ଏକଲା ନିଜେ ଭିଡ଼ିଓ ବନାସି, ଆଉ ସବୁ ନିଜେ କରସି ବେଲେ ମୋର ଲାଗି ଟିକେ ଡିଫିକଲ୍ଟ ହେଇଯାଇସି ଭିଡ଼ିଓ ଟିକେ ଭଲସେ ଟିକେ ବନାବାରଟା। ତ ଦହିଟା ମୁଇଁ ଦେଇଦେଉଛେ, ଆଉ ଦହି ଦେଇସାରିଲା ପରେ ଏଥିରେ ମୁଇଁ ଏବେକା ଭଲସେ ଟିକେ ତାକୁ ପୁରା ମିକ୍ସ କରିଦେମି। ଆଉ ମିକ୍ସିଂଟା ଆପଣମାନେ ନିହାତି ଭାବରେ ଧ୍ୟାନ ରଖିବେ, ଭଲସେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଏବେକା ମୁଇଁ ଗୋଟେ ବାଉଲ୍ରେ ଅଟା ନେଇଯାଉଛେ, ଆଉ ଅଟାରେ ମୁଇଁ ଭଲସେ ଧୀରେ ଧୀରେ କିରି ପକଉଛେ, ଆଉ ଭଲସେ ଧୀରେ ଧୀରେ ପକେଇ ସାରିଲା ପରେ ଏଇଟା ଭଲସେ ତାକୁ ମିକ୍ସ କରିଦେଉଛେ। ମିକ୍ସିଂଟା ହେଉଛି ମେନ୍ ଜିନିଷ, ଆଉ ମିକ୍ସିଂ ଭଲସେ କରିବେ, ବବଲ୍ସ ନାଇଁ ରଖିବେ ଆଉ ଗୁଟଲି ନାଇଁ ରଖିବେ। ତ ମୁଡ଼ା ମୁଡ଼ା ହେଇକି ରହିଗଲେ ଭଲସେ ନାଇଁ ହୁଏ କେକ୍, ଆଉ ଭଲସେ ଏଥିଲାଗି କେକ୍ ବନାବା ଲାଗି ଟିକେ ଭଲସେ ମିକ୍ସ କରବାରଟା ଗୋଟେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କାମ। ତ କେନ୍ସି ବ୍ରାଣ୍ଡକେ ମୁଁ ଇନେ ସପୋର୍ଟ ନାଇଁ କରବା, ବଟ୍ ମୁଁ ଆପଣଙ୍କୁ ଦେଖଉଛି ମୁଁ କେନ୍ ବ୍ରାଣ୍ଡରଟା ମୁଁ ୟୁଜ୍ କରିଛି ବେକିଂ ପାଉଡ଼ର। ଆଉ ବେକିଂ ପାଉଡ଼ରକେ ମୁଁ ଦେଖୁନ୍ କେନ୍ତା ହିସାବରେ ନାପିକି ନେଇଛି, ଚାମଚରେ ପୁରା ଫୁଲ୍ ନେଲି, ତାପରେ ମୁଁ ଆଙ୍କିରେ ତାକେ ଟିକେ ପ୍ରେସ୍ କରିଦେଲି ଆଉ ବାହାର କରିଦେଲି ବାକି ଏକ୍ସଟ୍ରା। ଆଉ ଏତିକି ଏକା ମୁଁ ନେଇଛି, ଆଉ ତାନୁ ବେଶୀ ଅଧିକା ନାଇଁ ନେଇମି। ତ ସେକେଣ୍ଡ ଟାଇମ୍ ମୁଁ ଯେନ୍ଟା ନେଇଛି ସେଟା ହେଉଛି ବେକିଂ ସୋଡ଼ା, ଆଉ ବେକିଂ ସୋଡ଼ା ମାତ୍ର ମୁଁ ଟିକେ ହିଁ ନେଇଛି। ଚାମଚରେ ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ ନେଇଛି ଯେ, ଆଉ ମାନେ ମେଜରମେଣ୍ଟ କପ୍ ନେଇଥିବି ମୁଁ ଏଥିରେ ବତେଇ ନାଇଁ ପାରିବା ମେଜରମେଣ୍ଟ କେତେ ନେଇଛି ଯେ, ବାକି ଆପଣମାନେ ମୋର ଚାମଚକେ ଧ୍ୟାନ ରଖିକି କରିପାରିବେ। ତ ଧ୍ୟାନରେ ସେଟା ପକାଇଲା ପରେ ମୁଁ ତାକେ ଭଲସେ ଟିକେ ମିକ୍ସ କରିଦେଉଛେ। ମିକ୍ସିଂଟା ହେଉଛି ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଇମ୍ପୋର୍ଟାଣ୍ଟ ରୋଲ୍ ତାର ଅଛି। ତ ମୋର ପାଖେ ବଟର ପେପର ନେଇଥାଏ, ଏଥିରେ ମୁଁ ଅର୍ଜେଣ୍ଟରେ ମୁଁ କାଁ କଲି କି ଗୋଟେ ପ୍ଲେନ୍ ହ୍ୱାଇଟ୍ କଲର୍ ପେପର ନେଇଗଲି, ତାପରେ ମୁଁ ଟିକେ କୁକିଂ ଅଏଲ୍ ଦେଇଦେଲି, ଆଉ ତ ଆପଣମାନେ ଚାହିଁଲେ ବଟର ବି ଦେଇପାରିବେ। ଆଉ ଟିକେ ଭଲସେ ତାକେ ଟିକେ ମୁଁ ପ୍ରେସ୍ କରିକି ମୋର ଯେନ୍ କେକ୍ ଟିନ୍ ଅଛେ ସେଥିରେ ମୁଁ ରଖିଦେଲି। ତାପରେ ମୁଇଁ ଯେନ୍ ବ୍ୟାଟର୍ଟା ମୁଇଁ କରିଥିଲି ସେଟାକେ ମୁଇଁ ଏବେକା କେକ୍ ଟିନ୍ରେ ନେଇଯାଉଛେ, ଆଉ କେକ୍ ଟିନ୍ରେ ମୁଁ ଯେତେ ସବୁ ଅଛେ ତାକେ ଟିକେ ଭଲସେ ଟିକେ ପ୍ରେସ୍ କରିଦେମି, ଟିକେ ଥପଥପେଇ ଦେମି, ତ ଯେତେ ବବଲ୍ସ ଥିବା ସବୁ ବାହାରକେ ବାହାରିଯିବା। ତ ତାପରେ ମୁଁ ଇନେ କିଛି ଡ୍ରାଇ ଫ୍ରୁଟ୍ସ ନେଇଯାଇଛେ, ବାଦାମ ଆଉ କାଜୁକେ ନେଇଯାଇଛେ, ଆଉ କାଜୁ ଆଉ ବାଦାମ ଟିକେ ଭଲସେ କାଟି ଦେଇଛେ। ଆଉ ଆପଣ ଚାହିଁଲେ ଏଇଟାକେ ମିକ୍ସିଂ କଲା ଟାଇମ୍ରେ ହିଁ ପକେଇ ଦେଇପାରିବେ, ବଟ୍ ମୁଁ ଉପରେ ଉପରେ ଗାର୍ନିଶିଂ କରିବା ଟାଇମ୍ରେ ହିଁ ଦେଇଛେ, ଭିତରେ ନାଇଁ ଦେଇ। ଆପଣ ଚାହିଁଲେ ଭିତରେ ବି ଦେଇପାରିବେ। ଏଇଟାକୁ ମୁଁ ତାପରେ ସେଟ୍ କରିଦେଇ ସାରିଲା ପରେ କେତେ ଟାଇମ୍ ଲାଗି ରେଷ୍ଟ ଦେଇଦେମି, ଟିକେ ତା ଯେହେତୁ କାଜୁ ବାଦାମ ଦେଇଛେ ତ ସେଇଟା ଟିକେ ସେଟ୍ ହେଇଯିବା। ଆଉ ଦେଖୁନ୍ ଏଇଟା ମୁଇଁ ଓଟିଜିକେ ଭଲସେ ଟିକେ ପ୍ରିହିଟ୍ କରିଦେଇଛେ, ଡବଲ୍ ଲୋଡ଼୍ ଅନ୍ କରିକିରି 180°C ମୁଇଁ 10 ମିନିଟ୍ ଲାଗି ମୁଇଁ ପ୍ରିହିଟ୍ କରିଦେଇଛେ। ପ୍ରିହିଟ୍ ହେଇସାରିଲା ପରେ ମୋର କେକ୍ ଟିନ୍କେ ନେଇକିରି ଓଟିଜିରେ ରଖିଦେଇଛେ, ଆଉ ଏବେକା ମୁଇଁ ଏଇଟାକେ ସିଙ୍ଗିଲ୍ ଲୋଡ଼୍ ଅନ୍ କରିକିନା 40-50 ମିନିଟ୍ ତକ ମୁଇଁ ଏବେକା ବେକ୍ କରିମି 180°C। ଆଉ ଏଇ ବେକିଂ ଟିପ୍ସଟା ମୋର ସାଙ୍ଗ ମୋତେ ଦେଇଥିଲା, ସିଙ୍ଗିଲ୍ ଲଡ଼୍ ଅନ୍ କରିକିରି କରିବୁ ବୋଲିକିନା, ତଳଟା ଅନ୍ କରିକିନା କରିବୁ ବୋଲିକିନା। ଆପଣମାନେ ବି କଲେ ସିଙ୍ଗିଲ୍ ଲଡ଼୍ ହିଁ ଅନ୍ କରିକିରି କରିବେ। ଆଉ ଦେଖୁନ୍ ଏବେ ମୋର କେକ୍ ହେଇସାରିଲାନ, ବହୁତ ହି ବଢ଼ିଆ ହେଇଛି, ପୁରା ସୁପର ସ୍ପଞ୍ଜି ହେଇଥିଲା ପୁରା, ଆଉ ବହୁତ ହି ଟେଷ୍ଟି ହେଇଥିଲା ପୁରା, ମୋତେ ତ ବିଲିଭ୍ ହିଁ ଲାଗୁଛି ଏତେ ବଢ଼ିଆ ହେଇକିରି ଆସ୍ବା ବୋଲିକିନା। ଆଉ ଅଟା ଆଉ ଗୁଡ଼ର କେକ୍ କେହି ବି ବିଲିଭ୍ କରି ନାଇଁ ପାରନ୍ ଯେ ଏତେ ଟେଷ୍ଟି ତାମାନେ ବନୁଛି ଆଉ ହେଲ୍ଦି ଅଛେ ବୋଲିକିନା। ତ ଆଜି ରେସିପି ଆପଣମାନଙ୍କୁ କେନ୍ତା ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓ ଜଣାବେ, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର କରିବେ, ଯେଉଁ ନୂଆ ଆସିଛି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବି। ପୁରା ସ୍ପଞ୍ଜି ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। କେତେ ବଢ଼ିଆ ପାକ୍ କରିଛେ ଦେଖୁନ୍, ପୁରା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେକା ରଜ ରଜ ବର୍ଷା ହେଇଦେବା ବୋଲେ ଆଉ ବଢ଼ିଆ ଲାଗ୍ବା, ଆଉ ମୋତେ ତ ପୁରା ବ୍ୟାକ୍ଗ୍ରାଉଣ୍ଡ ଦେଖିଲେ ବହୁତ ବଢ଼ିଆ ଲାଗୁଛେ। ଏବେକା ଟିକେ ଚାହା ପକୁଡ଼ି ଟିକେ ଖାଇବା ଲାଗି ମନ ଲାଗିଯାଉଛେ,
ବାକି କାଁ କର୍ମା, ମୁଇଁ ଏବେ ଚାହାର ପକଡ଼ି ଯାଇକିରି ବନେଇ ତ ନାଇଁ ପାରେ, ଲାଇନ୍ ବି ନାଇଁ ନ।